ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଭୌମକର ରାଜବଂଶ, ଦ୍ୱିତୀୟ ଶିବକର ଦେବଙ୍କ ବିଷୟରେ, ଯିଏକି 800ରୁ 820 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭୌମକର ରାଜବଂଶର ସିଂହାସନ ଆରୋହଣ କରିଥିଲେ। ଦ୍ୱିତୀୟ ଶିବକର ଦେବ ସିଂହାସନ ଆରୋହଣ ସହିତ ଭୌମକର ବଂଶର ଏକ କଳଙ୍କିତ ଅଧ୍ୟାୟର ସୂତ୍ରପାତ ହୋଇଥିଲା। ତାଙ୍କ ସମୟରେ ଓଡ଼ିଶାର ପାଳ ଆକ୍ରମଣ ସମ୍ମୁଖୀନ ହୋଇଥିଲା। ନାରାୟଣ ପାଳଙ୍କ ବାଦଲ ସ୍ତମ୍ଭା ଅଭିଲେଖରୁ ଜଣାଯାଏ ଯେ ଗୌଡ଼ାଧିପତି ଦେବପାଳ ଉତ୍କଳୀୟ ନିଶ୍ଚିହ୍ନ କରିଥିଲେ। ଲାମା ତାରାନାଥଙ୍କ ବର୍ଣ୍ଣନାରୁ ଦେବପାଳ ଉତ୍କଳ ଅଧିକାର କରିଥିବା କଥା ବର୍ଣ୍ଣନା କରିଛନ୍ତି, ଯାହା ବାଦଲ ସ୍ତମ୍ଭାଲେଖରେ ବର୍ଣ୍ଣନାରୁ ସିଦ୍ଧ କରିଥାଏ। ଦ୍ୱିତୀୟ ଶିବକର ଦେବ ଥିଲେ ଜଣେ ପ୍ରସିଦ୍ଧ ବୁଦ୍ଧ ଭକ୍ତ ଓ ନିଜକୁ ସ୍ୱଗତା ସହାୟ ଉପାଧିରେ ଭୂଷିତ କରିଥିଲେ। ତାଙ୍କ ପତ୍ନୀ ରାଣୀ ମୋହିନୀ ଶୈବ ଥିଲେ। ସେ ଭୁବନେଶ୍ୱରର ମୋହିନୀ ମନ୍ଦିର ନିର୍ମାଣ କରିଥିଲେ। ସେ ନିଜର କନିଷ୍ଠ ଭ୍ରାତା ପ୍ରଥମ ଶାନ୍ତିକର ଭୌମରାଜ ସିଂହାସନ ଅର୍ପଣ କରିଥିଲେ। ଦ୍ୱିତୀୟ ଶିବକର ଦେବଙ୍କର ଏଇତିକି ମାତ୍ର ଜିନିଷ ମିଳିଅଛି, ଆଉ ଅଧିକ କିଛି ୟାଙ୍କ ବିଷୟରେ ମିଳିପାରୁନାହିଁ।